ପୁରା ସତ୍ୟନଗର ସ୍କୁଲ ଅଛି ପାଖରେ, ଆଉ ପିଲା ଯିବେନି ପଢିବା ପାଇଁ, କେତେ ସ୍କୁଲ ବନ୍ଦ ହଉଛି ସ୍କୁଲ, ଲମ୍ବା ବସ୍ତିରେ କେତେ ତମେ ସକାଳୁ ଛୁଆଙ୍କୁ ପଠେଇ ଦଉଛ ଜରି ଗୋଟେଇବା ପାଇଁ, ଆଉ ବୁଝିଲ ଚାଚା ମତେ ସେ ଯୋଉ କଥା ଗୁଡା କହିବନି ବୁଝିଲ, ରୁହ ଟିକେ ଚାଚା ମୋ ସାଙ୍ଗେ ଯୁକ୍ତି କରୁଛି, ସକାଳୁ ଛୁଆଙ୍କୁ ଜରି ଗୋଟେଇବା ପାଇଁ ପଠେଇଦେବେ ହେଲା, ଜରି ଗୋଟେକି ଆସିବ, ପାଠ କଣ ସ୍କୁଲ କଥା କଣ ମତେ କହୁଛ, ସତ୍ୟନଗର ତମେ ଯଦି ପଢେଇବାର ଇଚ୍ଛା ସତ୍ୟନଗର ଯିବେ ନା, ଆମେ ପା ଛୁଆ ବେଳେ ଯାଉଥିଲୁ 5 କିଲୋମିଟର ଦରକାର ପଡ଼ିଲେ ଚାଲିକି ଯାଉଥିଲୁ, ସାଇକେଲ ନେଇକି ଯାଉଥିଲୁ ପାଠ ପଢୁଥିଲୁ, ଆଉ ପୁଣି ଆଉ କଥା ପାଠ ପଢା ଆଗେ ପଢାଲି, ତମେ ମୁଁ ଆଉ ଥରେ ଯିବି ତମ ସେ ରହମତନଗର ଚେକ୍ କରିବି, ତା ଘରୁ ଛୁଆ ଯାଉଛନ୍ତି ଜରି ଗୋଟେଇବା ପାଇଁ, ଯଦି ଜରି ଗୋଟେଇବାକୁ ଯାଉଥିବେ ତାହେଲେ ତମକୁ ମୁଁ ଦେଖିବି, ଚାଚା ଯୋଉ ସେଇବା କହିଲି ଫାଇନ୍ ପକେଇଦେଇ ଆସିବି, ସବୁ ଛୁଆଙ୍କୁ ଆଗେ ବୁଝେଇଲ, ସବୁ ଛୁଆ ମାଗଣାରେ ପାଠ ପଢିବେ, ସରକାର ଦଉଛନ୍ତି ମାଗଣାରେ ପଢିବା ପାଇଁ, ସେଟା ପାଠ ପଢିବେନି, ତମେ ତାକୁ ଜରି ଗୋଟେଇବାକୁ ପଠଉଛ, ହଁ ନାଇଁ ଆଉ ସେତେବେଳକୁ ଭୁଲ କରୁଛନ୍ତି, ତମେ ବସ ବସ, ତମେ ଆଗେ ସବୁ ଛୁଆଙ୍କୁ ସତ୍ୟନଗର ପଠା, ତାପରେ ତମର ସ୍କୁଲ ଚାଲ।